ଏକ ନିୟମ ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ସମାଜରେ କିଛି ନା କିଛି ପରିବର୍ତ୍ତନ ଘଟୁଛି ସମୟ ଥିଲା ଯେତେବେଳେ ଏହି ପରିବର୍ତ୍ତନ ଏକ ଧୀର ମନ୍ଥର ଗତିରେ ଗତି କରୁଥିଲା କିନ୍ତୁ ଆଜିର ଆଧୁନିକ ଯୁଗରେ ସେ ପ୍ରକାର ଚିନ୍ତାଧାରା ମାନବ ମନ ମଧ୍ୟରେ ଆଉ ନାହିଁ ବା ମଣିଷ ମନ ମଧ୍ୟରେ ଆଉ ନାହିଁ ଆଜିର ମାନବ ଚଳଚଞ୍ଚଳ ଦୁନିଆରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନକୁ ଆଶା କରୁଛି ବା ପରିବର୍ତ୍ତନ ଚାହୁଁଛି ভগবান সৃষ্টিরে যদি আমি দেখা মানব হেছি সবুজ মানুষ হচ্ছে সর্বশ্রেষ্ঠ প্রাণী আমি কোপার তা পাখে চিন্তা শক্তি অনেক ভাবনা শক্তি অনেক যা ফলে তাকে আমি সর্বশ্রেষ্ঠ প্রাণী বলে কুছু পুরাতন প্রস্তর যুগর মানুষ আজ আধুনিক যুগের পঁচিপারিচে ব্যক্তি জীবনর প্রত্যেক পর্যায়ে পরবর্তন ঘটি থাকে যথা আধুনিক বিজ্ঞান প্রগতি বা অগ্রগতি যু আজি কলকারখানা গড়ি উঠিছি যা ফলে আমার আর্থনৈতিক পরবর্তন ঘটিপারিছি সেইপর রাজনৈতিক স্তরের মধ্যে অদ্ভুতপূর্ব পরিবর্তন ঘটিপারিছে এর কারণ হচ্ছে মনুষ্য এক সুস্থ মুক্ত স্বাধীন গণতন্ত্র দেশের জনে নিক ভাবে সুখ বা সাবলীল জীবনযাপন করে পিছি যা রাজতন্ত্র স্বেচ্ছাচারী শাসক মান আগরু আগর শাসিত হয়ে লাঞ্ছিত অপমানিত ও নির্যাতিত কিন্তু তার যে পরন আজ সে পরন হয়েছে আজর শিক্ষা ক্ষেত্রে যেপর পরন ঘ ঘটুছি প্রাচীন যুগের নুরাতন যুগরে নজির মনুষ্য নিজর চিন্তাধারা কু বদলাই দেছে ଶିକ୍ଷା ହେଉଛି ସାମାଜିକ ପରିବର୍ତ୍ତନର ସୃଷ୍ଟା କେବଳ ଏହି ସାମାଜିକ ପରିବର୍ତ୍ତନ ଶିକ୍ଷାର ସାଧନ ମାଧ୍ୟମରେ ହିଁ ଆସିପାରିବ ଏହି ସମାଜ ପରିବର୍ତ୍ତନଶୀଳ ହୋଇପାରିବ ବା ଶିକ୍ଷା ସାଧନ କଲେ ହିଁ ଶିକ୍ଷା ସାଧନ ମାଧ୍ୟମରେ ସମାଜକୁ ଆମେ ପରିବର୍ତ୍ତନଶୀଳ କରିପାରିବା ସମାଜବିତ ମାନେ କୁହନ୍ତି ଏହି ସୃଷ୍ଟିରେ ଯଦି କୌଣସି ସତ୍ୟ ରହିଥାଏ ବା କୌଣସି ସତ୍ୟ ରହିଥାଏ ତାହା ହେଉଛି ପରିବର୍ତ୍ତନ ମନୁଷ୍ୟ ତାହାର ପାର୍ଶ୍ୱ ପରିବେଶ ସହିତ ଖାପ ଖୁଆଇ ଚଳିଥାଏ ଏବଂ ବହୁ ଘାତ ପ୍ରତିଘାତର ସହିତ ସେ ଉନ୍ନତି ମଧ୍ୟ କରିଥାଏ ତେଣୁ ଏହି ପରିବର୍ତ୍ତନଶୀଳ ଦୁନିଆରେ ସବୁ କଥାକୁ ଆଖି ଆଗରେ ରଖି ଶିକ୍ଷାର ଲକ୍ଷ୍ୟ ଧାର୍ଯ୍ୟ ହେବା ସ୍ଥିର ଧାର୍ଯ୍ୟ ହେବା ବାଞ୍ଚନୀୟ ଯାହାକି ସମାଜ ହେଉଛି ଏକ ଗତିଶୀଳ ପ୍ରକ୍ରିୟା ମାତ୍ର ସ୍ଥିତିଶୀଳ ଅବ୍ୟବସ୍ଥା ନୁହେଁ ସମାଜ ସବୁବେଳେ ଗତିଶୀଳ ପ୍ରକ୍ରିୟା তাৰপিছত দেখিবা সামাজিক পৰিৱৰ্তনৰ সংজ্ঞা গুড়িক সামাজিক পৰিৱৰ্তনৰ অৰ্থৰ স্পষ্টীকৰণ নিমন্তে বিভিন্ন প্ৰকাৰৰ শিক্ষাবিত মানে বিশিষ্ট শিক্ষাবিত মানে সামাজিক পৰিৱৰ্তন বিষয়ে ভিন্ন ভিন্ন মত ৰখিচিং সেই মত গুড়িক আলোচনা কৰিব ফাৰ্ষ্ট দেখিব মাকাইভৰ অ' পেজ ସାମାଜିକ ସମ୍ପର୍କ କ୍ଷେତ୍ରରେ ଦେଖାଯାଉଥିବା ପରିବର୍ତ୍ତନକୁ ଆମେ ସାମାଜିକ ପରିବର୍ତ୍ତନ କହିଥାଉ ସେ କହୁଛନ୍ତି ସାମାଜିକ ସମ୍ପର୍କ କ୍ଷେତ୍ରରେ ଦେଖାଯାଉଥିବା ପରିବର୍ତ୍ତନ ବା ଦେଖାଦେଉଥିବା ପରିବର୍ତ୍ତନ ଯାହା ସାମାଜିକ ସମ୍ପର୍କରେ ପରିବର୍ତ୍ତନ ଦେଖାଦେଇଥାଏ ତାହାକୁ ଆମେ କହିବା ସାମାଜିକ ପରିବର୍ତ୍ତନ ତାପରେ କହୁଛନ୍ତି ଅଗବନ କହୁଛନ୍ତି ବା ଅଗବନଙ୍କ ମତରେ ସାମାଜିକ ପରିବର୍ତ୍ତନର ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନରେ ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଓ ଏବଂ ଅପ୍ରାକୃତିକ ସଂସ୍କୃତି ବୋଲି ଅକ୍ବରଙ୍କ ମତରେ ବା ସାମାଜିକ ପରିବର୍ତ୍ତନର ଅର୍ଥ ହେଉଛି ସେ କହୁଛନ୍ତି ସଂସ୍କୃତିର ଯଦି ପରିବର୍ତ୍ତନ ହେଉଛି ବା ଏହାର ପ୍ରଧାନ ଉପାଦାନରେ ଯଦି ପରିବର୍ତ୍ତନ ଆସୁଛି ପ୍ରାକୃତିକ ସଂସ୍କୃତି ହେଉ ଏବଂ ଅପ୍ରାକୃତିକ ସଂସ୍କୃତି ହେଉ ତାହାକୁ ଆମେ କହିବା ସାମାଜିକ ପରିବର୍ତ୍ତନ ନେକ୍ସଟ ଦେଖିବା ଲୁଣବର୍ଗଙ୍କ ମତରେ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଏବଂ ଆଚରଣ ଆଦିମାନଙ୍କ ମଧ୍ୟରେ ଥିବା ପ୍ରତିଷ୍ଠିତ ସ୍ୱରୂପର ଯେକୌଣସି ରୂପାନ୍ତରକୁ ସାମାଜିକ ପରିବର୍ତ୍ତନ କୁହାଯାଇଥାଏ ତାଙ୍କ ମତରେ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ପରସ୍ପର ସମ୍ପର୍କ ରହିଛି ଏବଂ ସେମାନଙ୍କର ଯେଉଁ ଆଚରଣ ରହିଛି ସମ୍ପର୍କ ଏବଂ ଆଚରଣ ତା ମଧ୍ୟରେ ଯଦି ଥିବା ପ୍ରତିଷ୍ଠିତ ଯେଉଁ ସ୍ୱରୂପ ରୂପାନ୍ତରିତ ହୋଇଥାଏ ତାହାକୁ କହିବା ସାମାଜିକ ପରିବର୍ତ୍ତନ କେ ଡେଭିସ୍ଙ୍କ ମତରେ ସାମାଜିକ ପରିବର୍ତ୍ତନ ଦ୍ୱାରା ବୁଝାଯାଏ ଯେ କେବଳ ସାମାଜିକ ସଂଗଠନ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ ଯଥା ସମାଜର ଗଠନ ଏବଂ କାର୍ଯ୍ୟକଳାପରେ ପରିବର୍ତ୍ତନ ତାହାକୁ ହିଁ କହିବା ସାମାଜିକ ପରିବର୍ତ୍ତନ ବୋଲି ଏମ୍ ଡି ଜୋନ୍ସଙ୍କ ମତରେ ସାମାଜିକ ପ୍ରକ୍ରିୟା ସାମାଜିକ ସ୍ୱରୂପ ସାମାଜିକ ପାରସ୍ପରିକ କ୍ରିୟା କିମ୍ବା ସାମାଜିକ ସଂଗଠନର ଯେକୌଣସି ବିଭାଗର ପରିବର୍ତ୍ତନ କିମ୍ବା ରୂପାନ୍ତରକୁ ବର୍ଣ୍ଣନା କରିବାକୁ ସାମାଜିକ ପରିବର୍ତ୍ତନ ପରିବର୍ତ୍ତନ ଶବ୍ଦଟିକୁ ବ୍ୟବହାର କରାଯାଇଥାଏ ଏମ୍ଡି ଜୋନ୍ସ କହୁଛନ୍ତି କି ସାମାଜିକ ପ୍ରକ୍ରିୟା ସାମାଜିକ ସ୍ୱରୂପ ଏବଂ ପାରସ୍ପରିକ କ୍ରିୟାକୁ ହିଁ ବା ସାମାଜିକ ସଂଗଠନର ଯେକୌଣସି ବିଭାଗରେ ଯଦି ପରିବର୍ତ୍ତନ ଦେଖାଯାଉଛି ତାହାକୁ ରୂପାନ୍ତରିତ କରିବା ପାଇଁ ବା ରୂପାନ୍ତରକୁ ଆଣିବା ପାଇଁ ଯେଉଁ ବର୍ଣ୍ଣନା କରିବାକୁ ସାମାଜିକ ପରିବର୍ତ୍ତନ ବୋଲି କୁହାଯାଇଥାଏ ବା ସାମାଜିକ ପରିବର୍ତ୍ତନ ଶବ୍ଦଟିକୁ ବ୍ୟବହାର କରାଯାଇଥାଏ ଏସ୍ କେନିଙ୍କ ମତରେ ସାମାଜିକ ପରିବର୍ତ୍ତନ ଏକ ରୂପାନ୍ତରକୁ ବୁଝାଇଥାଏ ଯାହାକି ସଦସ୍ୟମାନଙ୍କର ଜୀବନ ଜୀବନ ସଂରୂପରେ ଦେଖାଦେଇଥାଏ ତାହାକୁ ସାମାଜିକ ପରିବର୍ତ୍ତନ ବୋଲି କହିବା ଯେଉଁ ଉପରୋକ୍ତ ସଂଜ୍ଞାଗୁଡ଼ିକୁ ଆଲୋଚନାରୁ ଆମେ ଯାହା ପାଇଲୁ ସାମାଜିକ ପରିବର୍ତ୍ତନ ହେଉଛି ଏକ ରୂପାନ୍ତରକୁ ବୁଝାଇଥାଏ ଏବଂ ଏହି ରୂପାନ୍ତର ବ୍ୟକ୍ତିମାନଙ୍କର ଜୀବନର ସଂରୂପରେ ରୂପରେ ଦେଖାଦେଇଥାଏ ଯୁଗେ ଯୁଗେ ପ୍ରତ୍ୟେକ ଜିନିଷ ବା ସମାଜରେ ସାମାଜିକ ପରିବର୍ତ୍ତନ ସଂଗଠିତ ହୋଇ ଆସୁଛି ବା କ୍ରମ ବିବର୍ତ୍ତନ ବା ସମୟ ବଦଳିବା ସାଙ୍ଗେ ସାଙ୍ଗେ ସୃଷ୍ଟି ସ୍ଥିତି ପାଇଁ ଐତିହାସିକ ପାରସ୍ପରିକ ବୈଜ୍ଞାନିକ ନୈତିକ ଧାର୍ମିକ ରାଜନୈତିକ ସାଂସ୍କୃତିକ ଇତ୍ୟାଦି ବିଭିନ୍ନ କାରଣର ସମ୍ମିଶ୍ରଣରେ ସାମାଜିକ ପରିବର୍ତ୍ତନ ସଂଗଠିତ ହୋଇଥାଏ ପ୍ରାକୃ ପ୍ରକୃତରେ ସାମାଜିକ ପରିବର୍ତ୍ତନ ସମାଜକୁ ପ୍ରଗତି ଓ ଦ୍ୱାର ଦେଶରେ ଦଣ୍ଡାୟମାନ କରିବାରେ ସକ୍ଷମ ହୋଇଥାଏ ସାମାଜିକ ପରିବର୍ତ୍ତନ କେବଳ ରୂପାନ୍ତରକୁ ବୁଝାଇଥାଏ ଏବଂ ରୂପାନ୍ତରରେ ବ୍ୟକ୍ତିମାନଙ୍କର ଜୀବନ ସଂରୂପରେ ଦେଖାଦେଇଥାଏ ଯାହାକି ସମାଜରେ ସାମାଜିକ ପରିବର୍ତ୍ତନ ସଂଗଠିତ ହୋଇ ଆସୁଛି বা সমাজের আমি পরন আপ হলে সামাজিক প্রক্রিয়া সামাজিক স্বরূপ সামাজিক পারস্পরিক ক্রিয়া এসব উপরে দেওয়া পড়বে বা দৃষ্টি নিররূপণ করা পড়ে থাকে ইয়ে লা আজ বিষয়বস্তু যদি ভিডিওটি ভালো লাগি থাকে তাহলে লাইক করতু ফ্রেন্ড মান সহ সেয়ার করু যদি চ্যানেল নূ আসক্রাইব করে না প্ৰথমে চেনেল কুসক্ৰাইব কৰি নি ফলৰে কি আপোনাৰ আমাৰ নিউ ভিডিঅ'ৰ নোটিফিকেশ্যন পহঁচি পাৰিব থেংক ইউ